ପଦାରେ ପଡ଼ିଛି ଆବାସ ଯୋଜନାର ସତ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଡ଼ଗୁଡ଼ା ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ଲୋକ ସଂଖ୍ୟା ପ୍ରାୟ 300, କିନ୍ତୁ ଗାଁରେ ଆଜି ବି ଆବାସ ଯୋଜନାରୁ ଅନେକ ହିତାଧିକାରୀ ବଞ୍ଚିତ। ଅନେକ ବର୍ଷ ଧରି ଆବାସ ପାଇଁ ଯୋଗ୍ୟ ହୋଇଥିଲେ ବି ଘର ଖଣ୍ଡିଏ ମିଳିନି ବୃଦ୍ଧା ପଦ୍ମାବତୀଙ୍କୁ। ବାଧ୍ୟ ହୋଇ ଖରା ବର୍ଷାରୁ ବଞ୍ଚିବା ପାଇଁ ଏକ ଶୌଚାଳୟ ଭିତରେ ନିଜ ଜୀବନ ଅତିବାହିତ କରୁଛନ୍ତି ସେ। ପଦ୍ମାବତୀ ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ଦେଢ଼ ବର୍ଷ ହେବ ଏଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି। ଏହି ବୃଦ୍ଧାଙ୍କୁ ଆବାସଟିଏ ଯୋଗାଇ ଦିଆଗଲେ ବାକି ଜୀବନ ଟିକେ ଅନ୍ତତଃ ଶାନ୍ତିରେ କାଟିପାରନ୍ତେ ସେ ବୋଲି କୁହନ୍ତି ଗ୍ରାମବାସୀ। ଭତ୍ତା ମିଳୁଛି କି? ନାଇଁ। କେମିତି ଚଳୁଛି? ଚଳୁଛି। କିଏ ଦେଲେନି ନୁଣ, କିଏ ଦେଲେନି ମରିଚ, କିଏ ଦେଲେନି ଶାଗ, ଏମିତି ଏକା ବଞ୍ଚୁଛି। କିଏ ଜାଣେ କି ମିଳିଲେ ତ କ'ଣ, ସେମାନେ କହିଥିଲି କିଏ ମୋର କଥା ଧରିଲେ ନାହିଁ। ବୁଢ଼ୀମାନେ ବୁଢ଼ୀ ଲୋକର କଥା କିଏ ବୁଲାଇବେ କିଏ ନେବେ ବୋଲି କହିଲେ। ପୁଅ ମରିଗଲା, କେମିତି ବଞ୍ଚବୁ ବୋଲି ଚିନ୍ତା କରି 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 ସେ ଅଣ୍ଡ୍ରା ବି ମରିଗଲା ସାର୍, ଅଣ୍ଡ୍ରା ବି ମରିଗଲା। ତାପରେ କୁଆଡ଼େ ଯିବି କୁଆଡ଼େ ଯିବି ବୋଲି ଆପଣ ତାଙ୍କର ଲେଟ୍ରିନ୍ କୁଡ଼ିଆରେ ଥିଲେ, ଆସି ବାସା ହେଇକିନି ରହିଯାଉଛି, ତେବେ ନମ୍ବର ଭୁଲ ଅଛି ବୋଲିକରି ବସ୍ତା ପଇସା ହେଉନାହିଁ ସାର୍। ତାପରେ କେମିତି କରିବା କେମିତି କରିବା ବୋଲି ସେମିତି ଏକା ଖାନାପିନାରେ ସେମିତି ଅବସ୍ଥାରେ ଚଳୁଛି ଆଉ। ଅନ୍ୟପଟେ ରାଜ୍ୟ ସରକାର ଆବାସ ଯୋଜନା ପାଇଁ ସଠିକ୍ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ମାଳମାଳ ଯୋଜନା ସହ ପ୍ରତି ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭିଯୋଗ ବାକ୍ସର ବ୍ୟବସ୍ଥା ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାକ୍ସ ମାଧ୍ୟମରେ ଅଭିଯୋଗକାରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ସରକାରୀ ବାବୁ, ଯାହାଫଳରେ ଆଜି ବି ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଆବାସ ଯୋଜନା ନାଁରେ ସରକାର ଯେ ଡିମଡିମା ପିଟୁଛନ୍ତି ଯେ ସମସ୍ତଙ୍କୁ ଠିକ ଲୋକଙ୍କୁ ଆବାସ ଯୋଜନା ଦିଆଯାଉଛନ୍ତି, ପ୍ରକୃତରେ ଗରିବ ଲୋକଙ୍କୁ ଆବାସ ଯୋଜନା ମିଳୁନାହିଁ। ସିଏ ଗୋଟେ ଭତ୍ତା ପାଉଛି ନା ଆବାସ ଯୋଜନା ପାଉଛି, ସିଏ ଗୋଟେ ଲେଟ୍ରିନ୍ ଘରେ ଆଜି 3 ବର୍ଷ ହେଲା ସେ ରହିଛି। ଏଇଟା ହେଉଛି ସରକାରଙ୍କର ନୀତି ଏବଂ ଆଦର୍ଶ ବୋଲି ଆମେ ସବୁ କରୁଛୁ ବୋଲି କହୁଛନ୍ତି, ମାତ୍ର କିଛି ନାହିଁ। ଆର୍ ଭତ୍ତା ବି ପାଉନାହିଁ, ଆର୍ ଭତ୍ତା ପାଇଲେ ବି ସେ 5 କେଜି ଚାଉଳରେ କେମିତି ସେ ଚଲବ, ନୁଣ ମରିଚ ତେଲ ସାବୁନ କେମିତି ବଞ୍ଚିବ। ସରକାର ଗୋଟେ ହେଲେ ଦେଖିଲେ ସିନା କୁଆଡ଼େ ସେ ଗୋଟେ ରାସ୍ତାକୁ ଚାଲିବ। ତାର ନାତୁଣୀ ଏମିତି ସବୁ ହରାଇକି 1.5 ବର୍ଷ ହେଲାଣି ଲେଟ୍ରିନ୍ରେ ରହିଛନ୍ତି, ଆଉ ତାର ଭତ୍ତା ଭତ୍ତା ବି ତାର ଠିକ୍ରେ ମିଳୁନି। ତାପରେ ଆକ୍ଚୁଆଲି ଘର ଦ୍ୱାର ନାହିଁ, ଲେଟ୍ରିନ୍ରେ ସେମିତି ବସବାସ କରି ଅଛନ୍ତି ଆଉ, ଘର ନା କ'ଣ ଏମିତି ଭତ୍ତା ଟିକେ ଆଉ ଘର ଟିକେ କ'ଣ ଦେଲେ ଟିକେ ଭଲ ରହିଥାନ୍ତା ବୋଲବା କଥା। ଲେଟ୍ରିନ୍ରେ 1.5 ବର୍ଷ ହେଲାଣି ରହିଛନ୍ତି ବୋଲେ ଆଉ ସରକାର କିଛି ତାର ସୁବିଧା କିଛି ଦେଖୁନାହିଁ। ଦଶମନ୍ତପୁର ବ୍ଲକର ବିଡିଓ ବାବୁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ବିଡିଓ ବାବୁ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ଏ ବାବଦରେ ମୋତେ ଜଣାନାହିଁ ବୋଲି ଉତ୍ତର ଦେଲେ। ତଦନ୍ତ କରିବା ପରେ ସବୁ ସ୍ପଷ୍ଟ ହେବ କହି ଫୋନ କାଟିଦେଇଥିଲେ ସେ। ତେବେ ପ୍ରଶ୍ନ ଉଠୁଛି, ବୃଦ୍ଧା ମହିଳାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳିପାରିବ ତ? ନିଜ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି, ମାସେ କି 2 ମାସ ନାହିଁ, ପାଖାପାଖି 1.5 ବର୍ଷର ଉର୍ଦ୍ଧ୍ୱ ଏଇ ଲାଟ୍ରିନ୍ ଘରେ ଜୀବନ ବିତୁଛି। ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ସରକାର ଏଇ ପଦ୍ମାବତୀ ନାୟକଙ୍କୁ କେବେ ଉଚିତ ଆବାସ ଯୋଜନା ଯୋଗାଇଦେବେ ଏବଂ କେବେ ତାଙ୍କୁ ଭତ୍ତା ଯୋଗାଇଦେବେ ତାହା ଖାଲି ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ମୁଜାଙ୍ଗ ପଞ୍ଚାୟତରୁ ବଞ୍ଚିତ ହେବା ଅର୍ଗସ୍ ନ୍ୟୁଜ୍।